କଲରା ଗଛ ମଞ୍ଜି ପଡ଼ିକି ହେଇଛି ତାକୁ ସରିଷା ଟୁଙ୍କିଥାଏ। ଶାଗ ଖାଇକି ଏବେ ତେଲ ଲୁଣ ପଡ଼ିଛି। ତରକାରୀରେ ରାନ୍ଧୁନି ଦେଖେଇ ପିଆଜ ପକେଇବା। ଆଉ ଦୁଇଟା ପିଆଜ ସିନା କାଟିଥାନ୍ତେ ଭଲ ହେଇଥା। तेजपत्ता ना हाँ भौणी बागर भौणी मन केते खुशी नहीं जाओ तो मसलाटा जिते खोरी कर से भल ना टेस्ट हलदी केटा मझीटा मसलाटा सीझी जाओ टमाटो पकईदवा धनिया पत्र किसे रे कहीं गोटे गोटे मुंड को मुंड गुड़ा धरन यही मुंड गुड़ा गोटे गोटे धर हाँ हाँ है से दे केत देव जे मसला हो गला के दिन बाछिक सर चुटी गाजर को गुड़े जाए सेमती गुड़े कर
ମିଟ୍ ମସଲାଟା ଆଉ ଗୋଟେ ଥିଲା ଯେ ଜରି ଭିତରେ ଯେତିକି ଥିଲା କିଛି ଥିଲା ନାହିଁ। ଏଇଟା ଚିକେନଟା ଆଉ ଦୁଇଟା ସେମାନଙ୍କ ମନ ବହୁତ ଦୁଃଖ। କେତେ ଦୁଃଖ ରହିଛି ଆମେ ଏଇ ଆଳୁ କାଟି ଧୋଇଦିଅ। ବାଲ୍ଟି ଭିତରେ କିଏଟା ହଉ ମାଂସ ସିଝିବା ପାଇଁ ଢାଙ୍କୁଡ଼ି ଦେବା। ନୁଚି ନୁଚି ଆଣି ଖାଇଦେବି ହଁ ଚୁଚୁଡ଼ି ନେଇକି କାଠଟା ଉଠାରେ ଆଇ ଦେଖ ମାଳୁ ଏ ନାଲିଆ ନା ତଳୁ ଉଠା କିଛି ନା ଆଉ ଟିକେ ସିଝୁ ଢାଙ୍କୁଲେ